有人， ସକାଳ ଆସି 8ଟା ବାଜିଲାଣି ଏ ମାଇକିନାଙ୍କ ସେଜ ସରେ କିସ କରିବୁ ରାତିର ଜାଳା ଏ ମାଇକିନାଙ୍କ ପିଲା ପୁରା ଏକା ଯାଉ ଅର୍ଦ୍ଧା ମିନିଟା ମୋର ଆଉ ଆରେ ନାରାୟଣ ଭାଇ କଣ ଏମିତି ଏକା ଏକା କଥା ହଉଛ କିସ କରିବୁ ଏଇ କଥା ଆଉ କଣ ହେଇଛି କି ଭାଉଜଙ୍କର ଚଗୁଲୁ ସକାଳ ସେ 8ଟା ବାଜିଲାଣି ମୋ ସ୍ତ୍ରୀ ତାର ବିଛଣା ଛାଡ଼ି ନାହିଁ କଣ କରୁଛି କେଜାଣି ସେ ମୋବାଇଲଟାର ଭାଇ ତମେ କଣ ଭାବୁଛ ଏଇଟା ତମର ଦୁଃଖ କିନ୍ତୁ ଏ ଦୁଃଖ ସବୁ ସ୍ୱାମୀଙ୍କର ମୁଁ ପୁରା ସକାଳ ଉଠି ଘରର କାମ କରି କାମକୁ ଯାଉଛି ଆଉ ତୋ ସ୍ତ୍ରୀ ଦେଖୁନ ଦେଖ 有人， ଭାରତୀ ଭାରତୀ ଘରର ସବୁ କାମ ମୁଁ କରିଦେଇଛି ଏବେ ମୁଁ ମୋ କାମରୁ ବାହାରିଲି ଶୁଣ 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 ମୁଁ ଶୁଣେ ସକାଳୁ ସକାଳୁ ତୁମେ କି କାମ ସବୁ ସାରି ଦେଇଛ? ପତ୍ରକୁ ଧାଡ଼ିରେ ସଫା କରିଦେଲି ସବୁ ମାରି ପତ୍ର ସଫା କଲି ବାସ୍ ସେତିକି? ଆଉ ସବୁ କାମ କିଏ କରିବ? ତୁମେ ନା ତୁମ ଚାକର? ଆଉ କି କାମ ଘରର ଐତିହ୍ୟ ସବୁ କିଏ ମାଗିବ? ଆଉ ମୋର ଲୁଗା ସଫା କରିବ କିଏ? ଆଉ ମୋ ଛୁଆକୁ ଦୁଧ ପିଇବ କିଏ? ମୋ ପାଇଁ ଦୁଧ? ଚଗୁଲୁ ତୁ ଏତେ ଦୁଃଖ କଷ୍ଟ ରହିଛୁ ଯା ତୁ ତ ଜମିର ଫସଲ ଅମଳ କରି ନିଜେ ଖାଉଛୁ ଆଉ ବିହନ ବି ରଖିଦେଇଛୁ ଭାଇ ମୋ କଥା ଛାଡ଼ ତମର କି ଦୁଃଖ ରହିଲା କିସ କହିବି ରେ ଚଗୁଲୁ ତୁ ନିଜେ ଦେଖ ଲତା ଲତା କଣ ସେ ମୋବାଇଲରେ ଲାଗି ରହିଛ କଣ ହଉ ହଉ ମୁଁ ଚାଲିଲି ଦୋକାନ ବାହାରିଲି ଏ ସୁନ୍ଦର ଫସଲଟାକୁ କ୍ଷେତରେ ଛାଡ଼ି ଯାଉଛି ସେ ସବା ବୁଲା ସୁନ୍ଦରକୁ ଭରସା ନା ଏଇ ଲୋକଟା ଶାନ୍ତି ଶୋଇବାକୁ କିଏ ଦଉନା ଦିନେ 10ଟା ହେଲାଣି ପଳେଇ ଯାଉଛନ୍ତି ସନ୍ଧ୍ୟା ନବା ପୂର୍ବରୁ ହିଁ ପଳେଇ ଯାଉଛନ୍ତି ଟିକେ ଡେରିରେ ଆସିବ ହୁଅନ୍ତା ଚାହା ମୋର ଚାହା মিঠা মিঠা ভাউজ প্রেম মিঠা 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 ভাউজ প্রেম মিঠা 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 ভাউজ প্রেম মিঠা মিঠা ଭାଇ ଖରାପ ମାଳତୀ ମୁଁ କ'ଣ କହୁଥିଲି କି ଆଜି ରବିବାର ଦୋକାନ ବନ୍ଦ ଅଛି ଚାଲୁନ ଟିକେ ଆମେ ଚାନ୍ଦିପୁର ଯିବା ବେଳାଭୂମିରେ ବୁଲିବା ଆଉ ଗପସପ ହେଇକି ଆସିଥାନ୍ତେ କଣ ବେଳାଭୂମି ତମେ ଏଇ ଦିନ 2 ସମୟ ମିଳିଲା ବେଳାଭୂମି ବୁଲିବାକୁ ମୁଁ ଯାହା ଜାଣିଛୁ ନା ସନ୍ଧ୍ୟାବେଳେ ସ୍ୱାମୀ ସ୍ତ୍ରୀ ଯାଆନ୍ତି ବେଳାଭୂମି କିମ୍ବା ପାର୍କ ବୁଲିବା ପାଇଁ ତମେ ବି ନା ମୁଁ କ'ଣ କରିବି ହେଲେ ରାତି ଲିଭିବ ବୋଧେ ମୁଁ କ'ଣ କହୁଥିଲି ଡାଲି ସନ୍ଧ୍ୟାବେଳେ ଟିକେ କାମ ଥିଲା ମୁଁ ଜାଣିଛି ତମର କି କାମ ବୁଝିଲ ନା ସନ୍ଧ୍ୟା ହେଇତେ ନାହିଁ ପଳେଇ ଗେମ୍ପି ଶୋଇ ପଡୁଛ ଆଉ କହୁଛ ନା କାମ ତାହେଲେ ତମ ଭିତରେ ଏତେ ଦୁଃଖ ଭାଇ ଚଗୁଲୁ ଦୁଃଖ କ'ଣ ସରିଛି ସେଦିନ ଦୋକାନରୁ ଫେରିଲା ପରେ କ'ଣ ହେଲା ଭାଇ ଦୋକାନ ସମ୍ଭାଳ ମୁଁ ଚାଲିଲି ମୋର କାମ ଅଛି ସେ ହତାଶିଆ ବାଇକଟା ରାସ୍ତା ମଝିରେ ମତେ ଧକ୍କା ଦେଇଦେଲା ତାପରେ
তুমি যা ভাই আইবে না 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 তুমি যা ভাই আইবে যা না না তুমি যাও देखा आपने लापरवाही का नतीजा है। LIC जिंदगी के साथ भी जिंदगी के बाद भी